ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ମୋ ବାର୍ଥଡେରେ କ'ଣ ସବୁ ଉପହାର ମୋତେ ମିଳିଛି ଆଉ ମୋ କଞ୍ଜୁସ ସ୍ୱାମୀ ମୋତେ କ'ଣ ସବୁ ଗିଫ୍ଟ ଦେଇଛନ୍ତି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋତେ ମିଳିଯାଇଛି ପ୍ରଥମେ ଗୋଟିଏ ଘଣ୍ଟା। ୱାଓ, ବହୁତ ହି ସୁନ୍ଦର, ପୁରା beautiful. Colour combination is very nice. ମୋତେ ତ ବହୁତ ହି ପସନ୍ଦ ହେଉଛି। ୟାକୁ ପିନ୍ଧିକି ମୁଁ କଲେଜକୁ ଯିବି। ଆପଣମାନଙ୍କୁ କେମିତି ଲାଗୁଛି, କହିଲେ ଦେଖି? ମୋତେ ତ ବହୁତ ହି ସୁନ୍ଦର ଦେଖାଯାଉଛି। ତାପରେ ଦେଖିପାରୁଥିବେ, ମୋ ସ୍ୱାମୀ ନିଜ ହାତରେ ମୋତେ ପାଉଁଜି ପିନ୍ଧେଇ ଦେଉଛନ୍ତି। ଭିଡ଼ିଓ ଦେଖିକି ଜମା ବି ଭ୍ରମାନ୍ତ ହେବେ ନାହିଁ, କାରଣ ମୋ କଞ୍ଜୁସ ସ୍ୱାମୀ ଏଇଟା ଗିଫ୍ଟ କରିନାହାନ୍ତି। ଏଇଟା ମୋ ଶାଶୁ ଶ୍ୱଶୁର, ମାନେ ମୋ ବାପା ଆଉ ମା' ମୋତେ ଗିଫ୍ଟ କରିଛନ୍ତି। ମୋ ସ୍ୱାମୀ କେବଳ ମୋତେ ପିନ୍ଧେଇ ଦେଇଛନ୍ତି ଆଉ ବ୍ଲଗ୍ରେ ଆସିଛନ୍ତି, ମୋ ସାଙ୍ଗରେ ଭିଡ଼ିଓ ବନେଇଛନ୍ତି। ଆଉ ଆପଣମାନେ ଏ ଶାଢ଼ୀଟିକୁ ତ ଦେଖିଥିବେ ନିଶ୍ଚୟ। ୟାକୁ ପିନ୍ଧିକି ମୁଁ ମନ୍ଦିର ଯାଇଥିଲି ପୂଜା କରିବା ପାଇଁ ମୋ ସ୍ୱାମୀଙ୍କ ସହିତ। ୟେଲୋ କଲର୍ର ଶାଢ଼ୀଟା ଆଉ ମୋତେ ଭଲ ସୁଟ୍ ବି କରୁଥିଲା। ବହୁତ ସାରା କମ୍ପ୍ଲିମେଣ୍ଟ ବି ମିଳିଥିଲା। ଆଣ୍ଡ ଏ ଶାଢ଼ୀଟା ମାନେ ବହୁତ ସୁନ୍ଦର ମୋ ଉପରେ ମାନୁଥିଲା ବୋଲିକି କହୁଥିଲେ ସମସ୍ତେ। ଆଉ ସତରେ ମୁଁ ୟାକୁ ପିନ୍ଧିବା ପରେ ବହୁତ ହିଁ ସୁନ୍ଦର ଦେଖାଯାଉଥିଲି। ନେକ୍ସଟ ଗୋଟେ ବଡ଼ ଗିଫ୍ଟ ମୋ ହାତକୁ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ଗିଫ୍ଟଟା। ଆସନ୍ତୁ ୟାକୁ ଓପେନ୍ କରିବା, କ'ଣ ଅଛି ୟା ଭିତରେ। ମୋତେ ଯେତିକି ସାରା ଗିଫ୍ଟ ମିଳିଥିଲା, ସବୁକୁ ତ ମୁଁ ଅନବକ୍ସିଂ କରିସାରିଥିଲି। ଏଇଟା ଗୋଟେ ମାତ୍ର ଗିଫ୍ଟ ଥିଲା ଯେଉଁଟାକି ମୁଁ ଅନବକ୍ସିଂ କରିନଥିଲି। ଆସନ୍ତୁ ୟାକୁ ଅନବକ୍ସିଂ କରିବା। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଥାଇପାରେ ଏ ବଡ଼ ଗିଫ୍ଟ ବକ୍ସ ଭିତରେ? କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ଗିଫ୍ଟ ଭିତରେ କ'ଣ ବାହାରିବ ବୋଲିକି। ବାବାଲୋ, କେତେ ଗିଫ୍ଟ ଜରି ଆଉ ଅଠା! ୟାକୁ ଖୋଲି ଖୋଲି ତ ମୁଁ ଥକି ଗଲିଣି। ତଥାପି ଇଏ ସରୁନାହିଁ। ଗୋଟେ ଲେୟାର ପରେ ଆଉ ଗୋଟେ ଲେୟାର, ତାପରେ ଆଉ ଗୋଟେ ଲେୟାର। ଅଠା ତ ଅଠା, ମୋ ହାତ ସାରା ଅଠା ହେଇଗଲାଣି। ଲାଗୁଛି ଏଇ ଗିଫ୍ଟର ପଇସା ଗୁଡ଼ା ସବୁ ପ୍ୟାକିଂ ବାଲା ହିଁ ନେଇଯାଇଛନ୍ତି। ଯେତିକି ସାରା ଅଠା ମାରିଛନ୍ତି, ଆମ ଘର ସାରା ଅଠା ହେଇଗଲାଣି। ତଥାପି ମୁଁ ତାକୁ ଖୋଲିକି ସାରିପାରିନାହିଁ। ଦେଖାଯାଉ ଏ ଓଜନିଆ ଆଉ ବଡ଼ ଗିଫ୍ଟ ଭିତରେ କ'ଣ ବାହାରୁଛି ବୋଲିକି। ମୁଁ ଗିଫ୍ଟ ଖୋଲିବା ଭିତରେ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ଆପଣଙ୍କୁ କେମିତି ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନେକ୍ସଟ ସେମିତି ଭିଡ଼ିଓ ନେଇ ଆସିବି, ଆପଣଙ୍କ ମନପସନ୍ଦର ଭିଡ଼ିଓ। ଦେଖନ୍ତୁ କ'ଣ ଅଛି ୟା ଭିତରେ। ଫାଇନାଲି ମୋତେ ମିଳିଯାଇଛି। କ'ଣ ମିଳିଛି ନା, ମୋତେ ମିଳିଯାଇଛି ଗୋଟେ ବଢ଼ିଆ ଡ୍ରେସ୍, ସେ ବି ପୁଣି ରେଡ଼୍ କଲର୍ର। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଡ୍ରେସ୍ ହେଇଛି ଆଉ ପୁରା ମୋ ସାଇଜ୍ର, ନା ଅଧିକ ବଡ଼ ନା ଅଧିକ ଛୋଟ। ଆଉ ଇଏ है मेरे बाबू के लिए। କେମିତି ଲାଗୁଛି? ବାବୁଙ୍କ ଡ୍ରେସ୍ଟା କେମିତି ହେଇଛି କୁହନ୍ତୁ। ବାବାଲୋ, ଆଉ ଗୋଟେ ଡ୍ରେସ୍ ଅଛି, ଏଇଟା ମୋ ପାଇଁକା। ଆଉ ଇଏ ତ ଆହୁରି ସୁନ୍ଦର ହେଇଛି, ଏଥିପାଇଁ କି ବାବୁଙ୍କ ଡ୍ରେସ୍ ସହିତ ମୋ ଡ୍ରେସ୍ କଲର୍ର ପୁରା ମ୍ୟାଚ୍ ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ସତରେ ଡ୍ରେସ୍ ପୁରା ମସ୍ତ ହେଇଛି, ସୁପର। ସବୁଠୁ ଅଧିକ ମୋତେ ବାବୁଙ୍କ ଡ୍ରେସ୍ଟା ପସନ୍ଦ ହେଉଛି। ଚେକ୍ ସାର୍ଟରେ ବାବୁ ମୋର ମସ୍ତ ଲାଗିବେ, ପୁରା ୱାଓ ବାଲା। ଆଉ ବ୍ୟାକଗ୍ରାଉଣ୍ଡରେ, ମାନେ ବ୍ୟାକ୍ ସାଇଡ଼୍ରେ ଗୋଟେ ବଢ଼ିଆ ସେ ଲୋଗୋ ଚିତ୍ରଟା ଅଛି। ୟାକୁ ପିନ୍ଧିଲେ ମୋ ବାବୁ ପୁରା ହିରୋ ପରିକା ଦିଶିବେ। ନେକ୍ସଟ କୁଆଡ଼େ ବୁଲିବାକୁ ଗଲେ ଆମେ ଏଇ ଡ୍ରେସ୍ ପିନ୍ଧିକି ଯିବୁ। ଯେତେ ହେଲେ ବି ମ୍ୟାଚିଂର ଡ୍ରେସ୍, ସେ ବି ପୁଣି ଫ୍ରିରେ ଫ୍ରିରେ ମିଳିଯାଇଛି ନା। ଦେନ୍ ଗୋଟେ କିଟକାଟ ଚକୋଲେଟ୍ ମିଳିଯାଇଛି। ଆଉ ଏଇଠୁ ଆରମ୍ଭ ହେଉଛି ମୋ ପତିଦେବଙ୍କର ଗିଫ୍ଟ। ଏଇ ଯେଉଁ ହ୍ୱାଇଟ୍ କଲର୍ ଡ୍ରେସ୍ଟା, ଏଇଟା ତ ମୁଁ ପିନ୍ଧିଥିଲି ବାର୍ଥଡ଼େ ଦିନ, ଆପଣମାନେ ଦେଖିଥିବେ, ମୁଁ ଲଙ୍ଗ୍ ଭିଡ଼ିଓରେ ପୋଷ୍ଟ କରିଥିଲି। ଏଇଟା ମୋ ହଜବେଣ୍ଡ ମୋତେ ପ୍ରେଜେଣ୍ଟ କରିଛନ୍ତି ଆଉ ନିଜେ ହିଁ ବହୁତ ସାରା କମ୍ପ୍ଲିମେଣ୍ଟ ଦେଇଛନ୍ତି କି ୟାକୁ ପିନ୍ଧିଲେ ବହୁତ ସୁନ୍ଦର ଦିଶୁଛି କହିକି। ଯେହେତୁ ସେ ଆଣିଦେଇଛନ୍ତି, ତ ସେ ନିଜେ ନିଜେ ହିଁ ମୋତେ ସବୁ କମ୍ପ୍ଲିମେଣ୍ଟ ଦେଇ ଦେଇଛନ୍ତି। ଦେନ୍ ମୋତେ ମିଳିଯାଇଛି ଇଏ ସବୁ ଜିନିଷ। ଦେଖିପାରୁଥିବେ, ଏଇଟା ହେଉଛି ଟ୍ରେଣ୍ଡିଂ ଚୁଡ଼ି। ଇଏ ତ ବହୁତ ମାତ୍ରାରେ ଏବେ ଚାଲିଛି। ଅନଲାଇନ୍ ହଉ କି ଅଫଲାଇନ୍ ହଉ, ବହୁତ ସାରା ଏଡ଼୍ରେ ବି ୟାକୁ ଦେଖିବା ପାଇଁ ପାଉଥିବେ। ଆଉ ଏଇଟା ବହୁତ ହି ସୁନ୍ଦର ହେଇଛି, ମୋ ସାଇଜ୍ର ପୁରା। ମୋ ପତିଦେବ ମୋତେ ଯେହେତୁ ଗିଫ୍ଟ କରିଛନ୍ତି, ତ ସବୁଠୁ ସୁନ୍ଦର ହେଇଛି। ଦେନ୍ ତା ସାଙ୍ଗରେ ଏଇ ଝୁମକା ବାଲା ଚୁଡ଼ି, ୟାକୁ ତ ମିଶେଇ କରି ପିନ୍ଧନ୍ତି, ଆପଣମାନେ ଜାଣିଥିବେ। ଦେନ୍ ଗୋଟେ ଲିପଷ୍ଟିକ୍ ମିଳିଯାଇଛି, ସେ ବି ପୁରା ଲିପ୍ସ କଲର୍ର, ପୁରା ଜେଣ୍ଟେଲ୍। ଆଉ ଏଇଟା ହେଉଛି ଲୋଟସ୍ କମ୍ପାନୀର। ଦେଖିଦେବା ୟା ପ୍ରାଇସ୍ଟା କେତେ ଅଛି। 349। ଏଇଟା 349 ଅଛି ୟାର ପ୍ରାଇସ୍। ଏଇଟା ମୋତେ ମୋ ପତିଦେବ ଦେଇଛନ୍ତି। ଆଉ ମୋତେ ସବୁ ଜିନିଷ ତ ସିମ୍ପଲ୍ରେ ହିଁ ପସନ୍ଦ। ଆପଣମାନେ ଜାଣିଛନ୍ତି, ମୁଁ ପ୍ରଥମରୁ ମୂଳରୁ ହିଁ ଝିଅଟା ହିଁ ସିମ୍ପଲ୍। ଦେନ୍ ଏ ଛୋଟ ଛୋଟ ଇୟରିଂ ଷ୍ଟୋନ୍ ବାଲା ମିଳିଯାଇଛି, ଟପ୍ ଇୟରିଂ ଆଣ୍ଡ ହାର୍ଟ ବାଲା ଇୟରିଂ ଷ୍ଟୋନ୍ର ଆଣ୍ଡ ପିଙ୍କ କଲର୍ର କଙ୍ଗଡ଼ା କ୍ଲିପ୍, ମାନେ କ୍ଲେସର୍। ମୋତେ ପିଙ୍କ କଲର୍ ଟିକେ ଅଧିକ ପସନ୍ଦ କହିକି ମୋ ପତିଦେବ ସବୁ ଜିନିଷ ପିଙ୍କ ପିଙ୍କର ଟିକେ ଅଧିକ ଆଣିଦେଇଛନ୍ତି। ଦେନ୍ ମୋତେ ମିଳିଯାଇଛି ଆଉ ଗୋଟେ ମେହେନ୍ଦି କାବେରୀର। ମୋତେ କାବେରୀ ମେହେନ୍ଦି ହିଁ ପସନ୍ଦ, କିନ୍ତୁ ମୁଁ ଜନ୍ମଦିନରେ ମୋର ମେହେନ୍ଦିକୁ ୟୁଜ୍ କରିନାହିଁ। ୟାକୁ ପରେ କେତେବେଳେ ସମୟ ଦେଖିକି ଲଗେଇଦେବି। ଆପଣମାନେ ଭାବୁଥିବେ କି ନର୍ମାଲି ଝିଅମାନଙ୍କ ପାଖରେ ଏସବୁ ଜିନିଷ ଆଭେଲେବୁଲ୍ ଥାଏ, ତଥାପି ମୋ ସ୍ୱାମୀ କାହିଁକି ମୋତେ ଏସବୁ ଗିଫ୍ଟ କରିଛନ୍ତି? ଆପଣମାନେ ତ ଜାଣିଛନ୍ତି, ଝିଅମାନଙ୍କୁ ସଜବାଜ ହେବା ପାଇଁ କେତେ ଭଲ ଲାଗିଥାଏ। ତାଙ୍କୁ ଖାଇତେ ଦିଅ କି ନ ଦିଅ, କିନ୍ତୁ କସ୍ମେଟିକ୍ ଜିନିଷ ଦେଲେ ପୁରା ଖୁସି। ଆପଣମାନଙ୍କୁ ମୋ କେଉଁ ଗିଫ୍ଟଟା ସବୁଠୁ ଅଧିକ ପସନ୍ଦ ହେଲା, କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।